N N O P Q R S T U ତଳୁ ଏ ଭି ପାଖରେ A B C D E F G H I J K L M N N O P Q R S T U W ଭି ସେଇଟା ଭି ଥିଲା W ଭି ଏଇଟା କଣ? ଭି V W X Y Z ତୋର ଏନ୍ ଆଉ ଭି କେବେ ହବ ହେଁ ହେଲା ବା has